ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋପାଳ। ମୁଁ ଦୀପକ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ରଖିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ବର୍ଷରେ ଯଦି ବେଶୀ କାହାକୁ ପୂଜା କରାଯାଏ, ସିଏ ହେଉଛି ଗୋମାତା। ଆଜି ସେ କଥା ହେବ ସେ ଗୋମାତାଙ୍କ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋମାତାକୁ ବିଶ୍ୱମାତା ରୂପେ ଆମେ ସମସ୍ତେ ଆମର ଶାସ୍ତ୍ର ବର୍ଣ୍ଣିତ ଅଛି। କିନ୍ତୁ ଆଜି ଆମ ଗାଁରୁ ଗୋମାତାଙ୍କ କମି କମି ଆସୁଛନ୍ତି। ଗୋମାତା ନା କେ ବରାବର କିଛି ଗାଁରେ ହେଇଗଲେଣି। ଶହ ଶହ ଗୋମାତା ବାହାର ଦେଶକୁ ରପ୍ତାନୀ ହେଉଛନ୍ତି। ଏସବୁ ସନ୍ଦର୍ଭରେ ଆମେ ଯଦି ଗୋଟେ ବିଚାରକୁ ନେବା, ସବୁ କଥା ଚିନ୍ତନ କରିବା, ସବୁଠୁ ବଡ଼ ପ୍ରଶ୍ନ ମୋ ପାଖରେ ଆସି ଠିଆ ହେବ, ଗୋମାତାଙ୍କୁ କେମିତି ରଖିବା, କାହିଁକି ରଖିବା, ଆଉ ତାକୁ ଯଦି ରଖିଲେ ତାକୁ କେମିତି ଆମେ ବ୍ୟବସ୍ଥିତ କରିବା? ଏଇ ଦୁଇ ତିନିଟି ପ୍ରଶ୍ନ ସମସ୍ତଙ୍କ ମନରେ। ଗୋମାତା ଏବେ ବୋଝ ହେଇଯାଉଛି ସମସ୍ତଙ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଗୋଟେ ପିଲା ତା ମା କ୍ଷୀର ଛାଡ଼େ, ପ୍ରଥମେ ସେ ଗୋମାତାଙ୍କ କ୍ଷୀର ପିଏ। ଆଜି ନୁହେଁ, ଏ ଆବାହନ କାଳରୁ ଏ ଜିନିଷ ରହି ଆସିଛି, ଯାହା ଆଜି ଆମେ ପ୍ରାମାଣିକ ଢଙ୍ଗରେ ଆମେ ଆଜି ବଡ଼ ହେଇଛୁ। ସେଥିପାଇଁ ଆଜି ଆମର ସମୟ ଆସିଛି, ସେ ଗୋମାତାଙ୍କୁ ଆମେ କିଭଳି ସୁରକ୍ଷା, ତାଙ୍କ ଦ୍ୱାରା ଆମେ କେମିତି ଲାଭବାନ ହେବା, ସେ ବ୍ୟବସ୍ଥା ଆସିଛି। ଏ ତିନିଟି କଥା ମୁଁ ରଖିଲି, ତିନିଟି ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ଆପଣମାନେ ସମସ୍ତେ ଗୋଟିଏ ଦିଗରେ ଚିନ୍ତା କରୁଛନ୍ତି। କେଉଁ ଦିଗ ସେଟା? ଖାଲି ଘିଅ, ଖାଲି କ୍ଷୀର, ଘିଅ, ଦହି, ଏଇଟା ହେଉଛି ପ୍ରାଇମେରୀ ଆପଣଙ୍କର ସେଇଟା ସୋର୍ସ। ଆପଣ ଜାଣିପାରୁନାହାନ୍ତି, ଗୋମାତାର ମୂତ୍ର ଆଉ ଗୋବରରେ କେତେ ଯେ ତା ଦେହରେ ଆମେ ଲାଭବାନ ହେଇପାରିବା, ତାକୁ ରିପ୍ରଡକ୍ସନ୍ କରିକି, ଆପଣମାନେ ସେଥିରେ ଜାଣିନାହାନ୍ତି। ମୁଁ ଦୁଇ ତିନିଟା ପ୍ରୋଜେକ୍ଟ ଉପରେ ଆପଣଙ୍କୁ କହୁଛି, ଛୋଟିଆ ଛୋଟିଆ। ଆପଣମାନେ ଦୀପ ଜାଳିଥିବେ, ବହୁତ ମାଟି ଦୀପ ଜଳା ହେଉଛି। ଯଦି ଆପଣ ଗୋବରର ଦୀପଟିଏ କରିବେ, ଯଦି ଗୋଟେ କିଲୋ ଗୋବରରେ ଆପଣ ଦୀପ କରିବେ, ମିନିମମ୍ 30ଟା ଦୀପ ହେବ ଆଜ୍ଞା। ସେ ଦୀପ ଆପଣ କେତେ ଟଙ୍କାରେ ବିକିପାରିବେ? ଯଦି ଗୋଟେ 5 ଟଙ୍କା କି ଗୋଟେ 2 ଟଙ୍କାରେ ବିକନ୍ତି, ଆପଣ ଗୋଟେ କେଜି ଗୋବରରେ 30ଟି ଦୀପ ହେଲେ 60 ଟଙ୍କା ଆପଣ ବିକିବେ। ସେମିତି ଆପଣମାନେ ସମସ୍ତେ ଜାଣିଥିବେ, ଶବ ଦାହ ବେଳେ କାଠର ଆବଶ୍ୟକତା ପଡ଼ିଛି। ସେ କାଠ କେତେ ଟଙ୍କା? ସେ କାଠ ଗୋଟେ ମନୁଷ୍ୟକୁ ପୋଡ଼ିବା ପାଇଁ ଦୁଇଟି ଗଛ ଆମେ ବଳିଦାନ ଦେଉଛୁ। ପର୍ୟାବରଣକୁ ଆମେ କେଉଁଠି ନା କେଉଁଠି କ୍ଷତିଗ୍ରସ୍ତ କରୁଛୁ। ଯଦି ଗୋବର କାଠ, ଯେଉଁ ଆମର ଷ୍ଟିକ୍ ବନୁଛି, କାଉ ଡଙ୍ଗ ଷ୍ଟିକ୍, ଯଦି ଆମେ ସେଇଟାକୁ ବ୍ୟବହାର କରିବା, ତାହେଲେ ଆମେ ସେଇଟା ସମାଧାନ ହେଇପାରିବ। ଏମିତି ଅନେକ ପ୍ରକଳ୍ପ ଅଛି, ଯାହା ଛୋଟିଆ ଛୋଟିଆ ପ୍ରକଳ୍ପ ବିଭିନ୍ନ ଜାଗାରେ ଏକ୍ସପେରିମେଣ୍ଟାଲ ହେଇସାରିଲା ପରେ ପ୍ରୁଭ୍ ବି ହେଇଯାଇଛି, ଏ କାମ ଚାଲିଛି। ଆପଣମାନେ ସମସ୍ତେ ଯଦି ଏ ଛୋଟିଆ ଛୋଟିଆ ପ୍ରୟାସ ନିଜ ନିଜ ଘରେ ଦୁଇ ତିନୋଟି ଗାଈ ରଖି ଆରମ୍ଭ କରିବେ, ତାହେଲେ ଆପଣ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ ଆର୍ଥିକ ସ୍ୱଚ୍ଛଳତା ଆପଣଙ୍କ ପାଖରେ ପଳେଇ ଆସିବ। ଏଇସବୁ ବ୍ୟବସ୍ଥାକୁ ନେଇ ଆମେ ଓଡ଼ିଶାରେ ବିଭିନ୍ନ ଫୋରମ୍ ମାଧ୍ୟମରେ ଆମେ ଏଇ ଜିନିଷ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯାଉଛୁ। ଗାଁ ଗାଁରେ ପହଞ୍ଚିବା ପାଇଁ ଚାହୁଁଛୁ। ଯେଉଁ ଗୋ ତସ୍କରୀମାନେ ଲୋଲୁପ ଦୃଷ୍ଟି ଆମ ଗୋମାତାଙ୍କ ଉପରେ ପକାଇଛନ୍ତି, ତାଙ୍କୁ ଉଚିତ ଜବାବ ଏଇ ମାଧ୍ୟମରେ ଗାଁ ଗାଁରେ ତାକୁ ଚାଷୀମାନେ ଦେବେ। ତାହାର ଆପଣ ସ୍ପଷ୍ଟ ପ୍ରମାଣ ସୋସିଆଲ ମିଡ଼ିଆ ମାଧ୍ୟମରେ ପାଇପାରିବେ। ଆଜି ଏତିକି କହି ମୋ ବାଣୀକି ବିରାମ ଦେଉଛି। ପୁଣି ଦେଖା ହେବ ନୃସଙ୍ଗ ପ୍ରସଙ୍ଗରେ। ସେତିକି ଦିନ ପାଇଁ ବିଦାୟ। ଜୟ ଗୋମାତା, ଜୟ ଗୋପାଳ। मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।